आउ दिन कईटा पर गणेश पूजा आरंभ हेबो। एहा परे आरंभ हेबो पार्वण ऋतु। मूर्ति कारीगर लागिछंती गणेश मूर्ति शेष स्पर्श देवाई। मूर्ति कारीगर गाँ भावे प्रसिद्ध लाभ करिछि कटक जिला सालेपुर किसिनापुर गाँ। राति पाहिले लागि पड़ती महिलाक ठारु आरंभ करी पुरुषक पर्यंत मूर्ति गढ़ा कामरे पीढ़ी परे पीढ़ी ए ग्रामर लोक माने मूर्ति तयारी करबा को निजर कुल बेउसा भावे आदरी नेछंती। केतो वर्ष होला तयारी करछंती गणेश? 40 वर्ष होला मोस तयारी होई। ए कोन आमपण पीढ़ी परे पीढ़ी ना इमती रे नाही सर पीढ़ी परे पीढ़ी चली काम केवल करुणा पिका सर बंद होईथला 2 वर्ष सेठी हम असुविधा कर दला आ तापरे जाउ ए वर्ष इमती अछि काम आउ ठाकुर भल अछि यदि पैसा हम आम आशा करू। केते प्रकार गणेश तयारी करछंती? गणेश 8-10 प्रकार खंडे गणेश होइछि बोधे। हाँ 8-10 प्रकार हिसाब। कौट सर आम एठ 14 आसती आम जगतपुर आम ये आख पदमपुर आम सालीपुर कुआपाड़ ये सब लोक आसती सब नहीं जाती कम टे सर भल हुए बोलिक आसती। हाँ आज्ञा टे सुविधा पाती आई लोक टे आसती आ भी संपर्क अच्छी सब सांग संपर्क अच्छी टी ସେମାନେ ଆସନ୍ତି। ଦୁଇ ପଇସା ଲାଭ ସାର। ଏଠିକାର କଳାକୃତିର ମୂର୍ତ୍ତି ଆଖପାଖ ଅଞ୍ଚଳରେ ମିଳୁନଥିବାରୁ ବେପାରୀ ଓ ଗ୍ରାହକମାନେ ଆକୃଷ୍ଟ ହୋଇ ଏଠାରୁ ମୂର୍ତ୍ତି କିଣି ନେଇଥାନ୍ତି। ଜିଲ୍ଲା ଏବଂ ଜିଲ୍ଲା ବାହାରେ ଏଠିକାର ଗଣେଶ ମୂର୍ତ୍ତିର ବେଶ୍ ଚାହିଦା ଦେଖିବାକୁ ମିଳିଛି। କରୋନା କଟକଣା ହଟିଥିବାରୁ 2 ବର୍ଷ ପରେ ଟିକେ ଭଲ 2 ପଇସା ରୋଜଗାର ହେବ ବୋଲି ଆଶା କରିଛନ୍ତି କାରିଗର। ଏହିସବୁ ଭିତରେ ଦାଉ ସାଧୁଛି ପ୍ରକୃତି। ବନ୍ୟା ପରେ ବର୍ଷା ଯୋଗୁଁ ମୂର୍ତ୍ତି ଶୁଖିବାରେ ସମସ୍ୟା ହୋଇଛି, ଯାହାକୁ ନେଇ ଚିନ୍ତାରେ କାରିଗର ତପନ କୁମାର ପରିଡ଼ା। କ'ଣ କହିବି, କେତେ ଦିନ ହେଲା ଏ କାମ ତ ଏଇ ମାସେ ହେଲାଣି ବନ୍ଧାବନ୍ଧି ଆରମ୍ଭ ହୋଇକି ରଙ୍ଗ ଆସିକି ରଙ୍ଗ ପହଞ୍ଚିଲାଣି। ଆସିକି 7-8 ଦିନ ରହିଲା ରଙ୍ଗ ଆସିକି ପଡ଼ିଲାଣି। ମାସେ ହେଲା ଠୁ ଆରମ୍ଭ ହେଲାଣି ମୂର୍ତ୍ତି ତ ଗଣେଶ ବନ୍ଧା ମୂର୍ତ୍ତି 5 ଫୁଟରୁ ଆରମ୍ଭ କରି 7 ଫୁଟ 4 ଫୁଟ 3 ଫୁଟ 10 ଫୁଟ 12 ଫୁଟ ଏମିତି ବାହାରକୁ ଯାଇକି 3 ଜାଗା ବନ୍ଧା ହୋଇଛି 4 ଜାଗା ଆଉ ଭାଲୁ କୁଣି ହେଉଛି ପରେ ବିଶ୍ୱକର୍ମା ବି ଆରମ୍ଭ ହୋଇଯିବ। ଚାହିଦା ତ ଯାହା ଯେମିତି ରେଟ୍ ତ କହିଲେ ବି ଗରାକ ବି ଡାଉନର ମୂର୍ତ୍ତିରେ ସବୁବେଳ ପାଇଁ ଡାଉନର ରହିବି, ତଥାପି ଆମ ବ୍ୟବସାୟକୁ ଇଏ କରିକି ତାକୁ ଇଏ କରିକି କରାଯାଉଛି। ଦେଖିବା ରଙ୍ଗ ମେଟେରିଆଲ ଯାହା ବଢ଼ିଛି ସେଇ ହିସାବରେ କୁହା ହେଇଛି ରେଟ୍, ସେଇ ହିସାବରେ କଷ୍ଟମରକୁ ମୁଠି ଜଗତପୁର କଟକ ଚୌଦ୍ୱାର ଇଆଡ଼େ ସାଲେପୁର ଏମିତି ସବୁ ଆସୁଛନ୍ତି, ତାଙ୍କର ତାଙ୍କୁ ଖାଡ଼ବାନ ଦେଇକି ଯାଉଛନ୍ତି ନେଇଯାଉଛନ୍ତି। ସରକାର କଥା କ'ଣ ଦାବି ରଖିବ, ସବୁବେଳେ ତ ଆସିକି ନ୍ୟୁଜ୍ ଆଉଛି ଇଏ ହେଉଛି, ସରକାର ଆଉ କ'ଣ ଦାବି ରଖିବ? ସରକାର ତ ଜାଣୁଛନ୍ତି ଶୁଣୁଛନ୍ତି, କିଛି ଆଗକୁ ଷ୍ଟେପ୍ ନେଉନାହାନ୍ତି। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ କିସିନାପୁର ମୂର୍ତ୍ତି କାରିଗରର ଗ୍ରାମ। ଏହି ଗ୍ରାମ ମୂର୍ତ୍ତି କାରିଗର ପାଇଁ ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଛି। ଛୋଟରୁ ଆରମ୍ଭ କରି ବଡ଼ ବିଭିନ୍ନ ଭଙ୍ଗୀର ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗର। କିଛି ଦିନ ପରେ ଗଣେଶ ପୂଜା, ଶିକ୍ଷା ଅନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପୂଜା ପାଇବେ ବିଘ୍ନ ବିନାଶକ। ଗାଁର ଘରେ ଘରେ ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ଲାଗି ପଡ଼ିଥାନ୍ତି ଗଣେଶ ମୂର୍ତ୍ତି ଗଢ଼ା କାମରେ। ଆଉ ଦିନ କେଇଟା ପରେ ଗଣେଶ ପୂଜା, ସମସ୍ତଙ୍କ ହାତରେ ତୁଳି ଆଉ ରଙ୍ଗ, ନିଖୁଣତାର ସହ ଲାଗି ପଡ଼ିଛନ୍ତି ଗଣେଶ ମୂର୍ତ୍ତିରେ ରଙ୍ଗ ଦେବାରେ। ସୁନେଲି ଝିକିମିକି ରଙ୍ଗ ସାଙ୍ଗକୁ ବିଭିନ୍ନ ଆକର୍ଷଣ ଭଳି ଗଣେଶ ମୂର୍ତ୍ତିମାନ ତିଆରି କରିବାରେ ଲାଗି ପଡ଼ିଛନ୍ତି ସମସ୍ତେ। ଏଠିକାର ମୂର୍ତ୍ତିର ଚାହିଦା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସିଥାନ୍ତି ଗ୍ରାହକମାନେ କିଣିବା ପାଇଁ। କଲିକତା ଏବଂ କଟକ ସହରରୁ ମହଙ୍ଗା ଦରରେ ରଙ୍ଗ କିଣି ନିଜର ପିଢ଼ି ପରେ ପିଢ଼ି କୁଳବେଉସାକୁ ବଞ୍ଚାଇ ରଖିଛନ୍ତି। ଏପଟେ ସୁନ୍ଦର କଳାକୃତି ମୂର୍ତ୍ତି ପାଇଁ ଆଖପାଖ ଅଞ୍ଚଳର ଗ୍ରାହକଙ୍କ ସହ ଜିଲ୍ଲା ବାହାରୁ ମଧ୍ୟ ମୂର୍ତ୍ତି କିଣିବା ପାଇଁ ଧାଇଁ ଆସୁଛନ୍ତି। ମୋ ନାଁ ରୁଦ୍ରନାରାୟଣ ଆଚାର୍ଯ୍ୟ, ଜଗତପୁର ଆମ ଘର। ମୂର୍ତ୍ତି ନେବାକୁ ଆସୁଛୁ ଆମର ଆସୋସିଏସନରେ ପୂଜା କରିବାକୁ, ଗଣେଶ ମୂର୍ତ୍ତି ନେବାକୁ ଆସୁଛୁ। ଚାହିଦା ତ ବହୁତ ରହୁଛି, ଏକରେ ମିଳୁନି ଏବେ ଏମିତି ଡିମାଣ୍ଡ ହୋଇଯାଇଛି ଯେ ମୂର୍ତ୍ତି ବହୁତ ସର୍ଟେଜ୍ ଅଛି ମାର୍କେଟରେ, ମିଳୁନି, ବହୁତ ରେଟ୍ ବି ବହୁତ ହୋଇଛି। ଆମେ ଅର୍ଡ଼ର ଦେଇଥିଲୁ, ଦେଖିବାକୁ ଆସୁଛୁ ଆଉ। 2 ବର୍ଷ ଏଥର ଟିକେ ଭଲ ଧୁମ୍ଧାମ୍ରେ ପାଳିବାକୁ ଚାହୁଁଛୁ, କାରଣ 2-3 ବର୍ଷ ହେଲା 2 ବର୍ଷ ହେଲା ଟୋଟାଲି କିଛି ନଥିଲା, ଟିକେ ଚାହୁଁଛୁ ଏଥର ଟିକେ ନେଇକି ଧୁମ୍ଧାମ୍ରେ ପାଳିବୁ।
ମୂର୍ତ୍ତି ତିଆରି କରିବା ପାଇଁ ମାଟିର ସମସ୍ୟା ଦେଖାଦେଲାଣି। ମାଟିର ସମସ୍ୟା ପାଇଁ ଦୂରରୁ ଗାଡ଼ି ଭଡ଼ା କରି ମାଟି ଆଣିବାକୁ ପଡ଼ୁଛି, ଯାହା ପାଇଁ ମୂର୍ତ୍ତି ତିଆରି ପାଇଁ ଅଧିକ ବ୍ୟୟ ବହୁଳ ହେବାକୁ ପଡ଼ୁଛି। ଏପଟେ ଘରର ମହିଳାମାନେ ମଧ୍ୟ ନିଜର ଘର କାମ ସାରି ବର୍ଷ ତମାମ ଗଣେଶ ମୂର୍ତ୍ତି ତିଆରି କାମରେ ଲାଗି ପଡ଼ିଛନ୍ତି। ଘରେ ଘରେ ମହିଳାମାନେ ମୂର୍ତ୍ତି ତିଆରି କରି ନିଜ ଘର ବାରଣ୍ଡାରେ ବିକ୍ରି କରିବା ପାଇଁ ରଖିଛନ୍ତି। ବାଟରେ ଯାଉଥିବା ଗ୍ରାହକମାନେ ମୂର୍ତ୍ତି କିଣିବା ପାଇଁ ଅଟକି ଯାଇଥାନ୍ତି। ନିଜର ଅଭାବ ଅନାଟନରେ ବି ମୂର୍ତ୍ତି କାରିଗରମାନେ ଛାଡ଼ି ନାହାନ୍ତି ନିଜର କୌଳିକ ବୃତ୍ତିକୁ। ଇଏ ଆମ ଜେଜ ବାପା ହେରିକା ତିଆରି କରୁଥିଲେ, ଆମେ ଯାହା ତାଙ୍କଠୁ ଶିଖିକି ଏପର୍ଯ୍ୟନ୍ତ କାମ କରୁଛୁ। ଆଉ ଏ ଗଣେଶ ଖୁଦୁରୁକୁଣୀ ପ୍ରଥମ ହେଲା ହେଲା, ତାପରେ ଚାଲିବ ଗଣେଶ ପୂଜା ଚାଲିଲା, ତାପରେ ଦଶହରା ଆସିଗଲା, ଦଶହରା କାମ ହବ, ତାପରେ କାର୍ତ୍ତିକ ଲକ୍ଷ୍ମୀ ପୂଜା ସବୁ ତ ଚାଲିବ ଏମିତି ଆପରେ। ଆଉ ଗଣେଶ ଯାଏ ଆମର ଚୌଦ୍ୱାରରେ ଆସନ୍ତି, ଲୋକ କଟକରୁ ଆସନ୍ତି, ଏପଟେ ସାଲେପୁର, ଏପଟେ କେନ୍ଦ୍ରାପଡ଼ା ମେନ୍ଦ୍ରାପଡ଼ ସବୁବେଳେ ଆସନ୍ତି ସବୁ ପ୍ରକାର। ଆଉ ଏ ମିଟାଲ ତ କିଣା ହେଉଛି, ମାଟି ତ ଆମର କିଣା ହେଉଛି, ମାଟି ତ ନ କିଣା ହେଲେ ହେଇପାରିବନି, କାହିଁକି ନା ବାହାର ଏରିଆ ମାଟି ଆଉ ଏଠି ନାହିଁ, ଆମର ମାଟି ବାହାର ଏରିଆରୁ କିଣା ହେଇକି ଆସୁଛି, ସେ କିଣା ହେଇକି ଆସି ଏଠି କାମ କରୁଛୁ ବିଭିନ୍ନ ପ୍ରକାରରେ କାମ ଗଣେଶ ସହିତ ଏଠି ଖୁଦୁରୁକୁଣୀ ଇଏ ଆମର ହେଉଛି ଆଉ କ'ଣ ପରିବାର କ'ଣ ଏଇଥିରୁ ଯାହା ହେବ ପରିବାର ପରିପୋଷଣ ହେବ, ସରକାର ତରଫରୁ ତ ଆମର କିଛି ନାହିଁ ସାହାଯ୍ୟ ଏପର୍ଯ୍ୟନ୍ତ, ଆଉ ସେଇଥିରୁ ଯାହା ହେବ ସେଇଥିରେ ଚାଲିଛୁ ଆଉ କ'ଣ କରିବୁ। ଏ ବର୍ଷ ଆମେ ଜାଣିଛୁ ଭଲ ଅଛି ଆଉ, ହଁ ଦୁଇ ପଇସା ପାଇବୁ ଆଉ, ଜଣାପଡ଼ୁଛି ଦୁଇ ପଇସା ପାଇବା ସକାଶେ। ସାଲେପୁରରୁ ରଶ୍ମିରେ।